ଏଠାରେ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ବହୁତ ଭଲସେ ପାଳନ କରାଯାଏ। ଗୋଟେ ପୁଅକୁ ବର ବେଶରେ, ଗୋଟେ ଝିଅକୁ କନ୍ୟା ବେଶରେ ସଜାଯାଏ ଏବଂ ବିବାହ ଉତ୍ସବ ଭଲସେ ପାଳନ କରାଯାଏ। ଏଠାରେ ମାନେ ଯେପରି ବିବାହ ମାନେ ହେବା କଥା ସେପରି ବହୁତ ଆନନ୍ଦରେ ଉତ୍ସବରେ ପାଳିତ କରାଯାଏ। ମୁଁ ଆଜି କୁମାର ପୂର୍ଣ୍ଣିମାରେ କନ୍ୟା ହେଇଥିଲି, ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ମୋ ଛୋଟବେଳୁ ଆଜି ଦେଖି ଆସୁଛି ଯେ କୁମାର ପୂର୍ଣ୍ଣିମାଟା ବହୁତ ଭଲ ଭାବରେ ପାଳନ କରାଯାଉଛି, ଆଗକୁ ମଧ୍ୟ ପାଳନ କରାଯାଉଥିଲା। ପ୍ରତିବର୍ଷ କୁମାର ପୂର୍ଣ୍ଣିମାକୁ ବାହାଘର ହୁଏ, ବାଜା ରୋଷେଣୀ ହୁଏ, ତା ଭୋଜି ମଧ୍ୟ ହୁଏ। ଦୀର୍ଘ 20 ବର୍ଷ ହେଲା ଆମ ଗାଁରେ ଏ କୁମାର ବିବାହ ପାଳନ କରାଯାଉଅଛି। ଏହା ବହୁତ ଆଡ଼ମ୍ବରରେ ପାଳନ କରାଯାଏ ଏବଂ ବାହାରେ ଥିବା ଯେଉଁ ଗାଁର ଝିଅମାନେ ବିବାହ କରିଥାନ୍ତି ସେମାନେ ଆସନ୍ତି ଏଇ ବିବାହ ଦେଖିବାକୁ। ଭକ୍ତ ବଳରାମ ଦାସଙ୍କ ଦ୍ୱାରା ଆମ ଗାଁଟି ବହୁତ ପ୍ରସିଦ୍ଧ। ଏଇଟା ତ ଦୀର୍ଘ 20 ବର୍ଷରୁ ଚାଲିଛି କୁମାର ବିବାହ। ଯେବେଠୁ ମୁଁ ବି ଜାଣିବାର ହେଲିଣି ସେବେଠୁ ଆମେ ଦେଖୁଛୁ, ଆମେ ପାଳନ କରୁଛୁ। ଆମ ପୂର୍ବରୁ ବି ଯେଉଁ ପିଢ଼ିମାନେ ଥିଲେ ସେମାନେ ବି ଏଇଟା ପାଳନ କରୁଥିଲେ। କୁମାରୀ ଉତ୍ସବ ଏଇଟା ଗୋଟେ ଝିଅମାନଙ୍କର ବଡ଼ ପର୍ବ, ଖାଲି ଝିଅମାନେ ନୁହଁ, ଝିଅମାନେ ପାଳନ କରିବା ସହିତ ଆମର ମା, ଖୁଡ଼ି ଏମାନେ ବି ଆମ ସହିତ ମିଶିକି ପାଳନ କରନ୍ତି। ଆଉ ଆମକୁ ଆମର ଭାଇ ଦାଦା ଏମାନେ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ଏହାଦ୍ୱାରା ଆମ ନିଜ ନିଜ ଭିତରେ ଗୋଟେ ଗୁଡ଼ ରିଲେସନ୍ ସୃଷ୍ଟି ହୁଏ। ତ ଆମେ 20-22 ବର୍ଷ ହେଲାଣି ଉତ୍ସବ କରୁ। ଆମେ ବିବାହ ହେଲା ପରେ ଆମ ସାନ ଭଉଣୀମାନେ, ଆମ ଝିଆରୀ, ଆମ ଛୋଟ ଛୋଟ ଭଉଣୀମାନେ ସବୁ ଏମାନେ କରୁଛନ୍ତି। ଆମ ଖୁଡ଼ି, ବଡ଼ ବୋଉ, ବଡ଼ ମା, ଜେଜେ, ମା, ଇଏ ବି ସମସ୍ତେ ଆସିକି ଦେଖନ୍ତି ଉତ୍ସବ। ଆମେ ବିବାହ ହେଇକିରି ବି ଆମେ ଆସିକିରି ଉତ୍ସବରେ ଯୋଗ ଦେଇକିରି ଆଉ ଆମକୁ ଖୁସି ଲାଗେ ବୋଲି ଆମେ ସବୁବେଳେ ଦଶହରା ଛୁଟିରେ ଆସି ଆମ ପିଲାମାନଙ୍କୁ ଆଣିକିରି ଏଠି ଖେଳିକି ବୁଲିକିରି ନାଚ କରିକି ଯାଉ।